4 ବର୍ଷର ଝିଅକୁ ହତ୍ୟା ପରେ ପୋତିଦେଲା ମା। ବାପର ଅଭିଯୋଗ ପରେ ମାଆକୁ ଥାନାରେ ଅଟକ ରଖି ପଚରାଉଚରା। ବାଲିଗୁଡ଼ା ସାରଙ୍ଗଗଡ଼ରେ ଲାଞ୍ଚଲ୍ୟ 4 ବର୍ଷର ଝିଅକୁ ନୃଶଂସ ଭାବେ ହତ୍ୟା କରିବା ପରେ ଜଙ୍ଗଲରେ ପୋତି ଦେଇଥିଲା ମା। ଛାନଭିନ ପରେ ମାଟି ତଳୁ ମିଳିଲା ଝିଅର ଶବ। ଗତ ଶନିବାର ଦିନ ଝିଅ ଓ ନାତୁଣୀ ନିଖୋଜ ହୋଇଥିବା ନେଇ ଅଜା ବିପିନ ବେହେରା ସାରଙ୍ଗଗଡ଼ ଥାନାରେ ଏତଲା ଦେଇଥିଲେ। ପୁଲିସ ଖୋଜି ପରେ ମାଟି ତଳୁ ଝିଅର ଶବ ଉଦ୍ଧାର କରିଛି। ଅନ୍ୟପଟେ ମାଆକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସୂଚନା ଅନୁସାରେ ଝିଅଟିକୁ ଧରି ମା ପଦ୍ମିନୀ ନିକଟସ୍ଥ ତାଡ଼ିମୁଣ୍ଡା ଜଙ୍ଗଲକୁ ଯାଇଥିଲା। ସେଠାରେ ଝିଅର ତଣ୍ଟି ଚିପି ହତ୍ୟା କରିବା ପରେ ଜଙ୍ଗଲରୁ ଡାଳ ଓ ପତ୍ର ସଂଗ୍ରହ କରି ତା ଉପରେ ଘୋଡ଼େଇ ମାଟି ମଡ଼ାଇ ଦେଇଥିଲା। ନାତୁଣୀ ସମ୍ପର୍କରେ ଝିଅକୁ ପଚାରିବାରୁ ତା କଥା କୌଣସି ତାଳମେଳ ରହିଲା ନାହିଁ। ଫଳରେ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଲା। ଏନେଇ ସାରଙ୍ଗଗଡ଼ ପୁଲିସ ଘଟଣାର ତଦନ୍ତ କରି ମା ପଦ୍ମିନୀ ବେହେରାକୁ ଗିରଫ କରିଛି।